ନମସ୍କାର। ଆଜି ଆମେ ଏକ ଏମିତି କାହାଣୀ ଶୁଣିବା, ଯାହା ବନ୍ଧୁତ୍ୱ ଆଉ ଭରସାର ଏକ ନୂଆ ମାନେ ବୁଝାଇଦେବ। ଏ କାହାଣୀ ହେଉଛି ଜଣେ ମଣିଷ ଆଉ ତାର ସାଥୀ କୁକୁରର, ଯାହା ଏକ ସାଧାରଣ ସହରର ରାସ୍ତାରେ ଦେଖିବାକୁ ମିଳିଥିଲା। ତେବେ କାହାଣୀଟା ଆରମ୍ଭ ହୁଏ ଗୋଟିଏ ବହୁତ ସାଧାରଣ ପ୍ରଶ୍ନରୁ। କାର୍ଲାଇଲ୍ ସହରରେ ବୁଲୁଥିବା ବେଳେ ଜଣେ ଭାରତୀୟ ଯୁବକ ତାଙ୍କ ବ୍ରିଟିଶ ବନ୍ଧୁ ଥମ୍ସନଙ୍କୁ ଏମିତି ହିଁ ପଚାରି ବସିଲେ। ଆଉ ତାଙ୍କର ଏହି କୌତୂହଳ ପଛରେ ଏକ କାରଣ ବି ଥିଲା। ଆପଣ ଟିକେ କଳ୍ପନା କରନ୍ତୁ, ଜଣେ ଯୁବକ ଏକ ନୂଆ ଦେଶକୁ ଯାଇଛନ୍ତି ଆଉ ସେଠିକାର ଚାଲିଚଳଣି ବୁଝିବାକୁ ଚେଷ୍ଟା କରୁଛନ୍ତି। ରାସ୍ତାରେ ଯୁଆଡ଼େ ଦେଖୁଛନ୍ତି, ଲୋକମାନେ ନିଜ ନିଜ କୁକୁର ସହିତ ବୁଲୁଛନ୍ତି। ଏସବୁ ଦେଖି ତାଙ୍କ ମନରେ ପ୍ରଶ୍ନ ଆସିବା ତ ସ୍ୱାଭାବିକ। ଆଉ ଏମିତି କଥାବାର୍ତ୍ତା ଭିତରେ ହଠାତ୍ ଥମ୍ସନ୍ ରାସ୍ତାର ଆରପଟକୁ ଦେଖି ଜନ୍ ବୋଲି ଜଣେ ଲୋକଙ୍କୁ ଡାକ ପକାଇଲେ। ଆଉ ବାସ୍, ସେହି ମୁହୂର୍ତ୍ତରେ ହିଁ ଏକ ଏମିତି ଦୃଶ୍ୟ ସାମ୍ନାକୁ ଆସିଲା, ଯାହା ସେ ଯୁବକଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଦେଲା। ସେ ଭାରତୀୟ ଯୁବକ ଦେଖିଲେ, ରାସ୍ତାର ଆରପଟେ ଜଣେ ବୟସ୍କ ଲୋକ ଠିଆ ହୋଇଛନ୍ତି ଆଉ ତାଙ୍କ ହାତରେ ଅଛି ଗୋଟେ କୁକୁରର ବେଲ୍ଟ। କିନ୍ତୁ କୁକୁରଟିର ବ୍ୟବହାର ଅଜବ ଥିଲା। ମାନେ, ବାହାର ଦୁନିଆରେ କ'ଣ ଚାଲିଛି ତାକୁ କିଛି ଫରକ ପଡ଼ୁନଥିଲା। ତାର ପୂରା ଧ୍ୟାନ କେବଳ ତା ମାଲିକ ଉପରେ ହିଁ ଥିଲା। ଆଉ ଠିକ୍ ସେତେବେଳେ ଜନ୍ଙ୍କ ପାଟିରୁ ବାହାରିଲା ଏହି ସରଳ କିନ୍ତୁ ବହୁତ ଶକ୍ତିଶାଳୀ ବାକ୍ୟ। ଏହି ଗୋଟିଏ ଲାଇନ୍ ଭିତରେ ହିଁ ସେମାନଙ୍କ ସମ୍ପର୍କର ପୂରା କାହାଣୀ ଲୁଚି ରହିଥିଲା। ବୁଝିଲେ ତ, ସେହି ଗୋଟିଏ ବାକ୍ୟରେ ସବୁକିଛି ପାଣି ଭଳି ସଫା ହୋଇଗଲା। ଜନ୍ ଦେଖିପାରୁନଥିଲେ ଆଉ ଡିକ୍, ସେ ଖାଲି ଗୋଟେ ପୋଷା କୁକୁର ନଥିଲା। ସେ ଥିଲା ତାଙ୍କର ଆଖି, ତାଙ୍କର ଭରସା, ତାଙ୍କର ମାର୍ଗଦର୍ଶକ। ସେ ଯୁବକଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ସତ୍ୟ ଥିଲା। କିନ୍ତୁ ପ୍ରକୃତ ପରୀକ୍ଷା ତ ଏବେ ଆରମ୍ଭ ହେବାର ଥିଲା। ଗୋଟେ ବ୍ୟସ୍ତବହୁଳ, ବିପଦପୂର୍ଣ୍ଣ ରାସ୍ତାକୁ ପାର କରିବା, ଯେଉଁଠି କେବଳ ବିଶ୍ୱାସ ଆଉ ବୁଦ୍ଧି ହିଁ କାମ ଦେବ। ସେ ରାସ୍ତା କିଛି ସାଧାରଣ ରାସ୍ତା ନଥିଲା। ଭାବନ୍ତୁ ଟିକେ, ଗାଡ଼ି ମୋଟରର ଲଗାତାର ସୁଅ, ହର୍ନ ଆଉ ଇଞ୍ଜିନ୍ର ଶବ୍ଦ, ପୁରା କୋଳାହଳମୟ ପରିବେଶ। ଏମିତି ଏକ ଜାଗାରେ ଜଣେ ଦୃଷ୍ଟିହୀନ ଲୋକ ପାଇଁ ରାସ୍ତା ପାର ହେବାଟା ପ୍ରାୟ ଅସମ୍ଭବ। ହେଲେ ଡିକ୍ର ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଆପଣ ବିଶ୍ୱାସ କରିବେନି, ସେ ପୁରା ପରିସ୍ଥିତିକୁ ଠିକ୍ ଭାବରେ ଆକଳନ କଲା ଆଉ ଦୂରରୁ ଆସୁଥିବା ଗାଡ଼ି ପହଞ୍ଚିବା ଆଗରୁ ଠିକ୍ 2 ମିନିଟ୍ର ଏକ ସୁରକ୍ଷିତ ସମୟ ଖୋଜି ବାହାର କଲା। ତାର କାମ କରିବାର ତରିକା ବି ବହୁତ ଜବରଦସ୍ତ ଥିଲା। ପ୍ରଥମେ ସେ ରାସ୍ତାର ଦୁଇ ପଟକୁ ଭଲକି ଦେଖିଲା, ତାପରେ ଗାଡ଼ିଗୁଡ଼ିକର ବେଗକୁ ଆକଳନ କଲା ଆଉ ଶେଷରେ ଯେତେବେଳେ ସବୁକିଛି ଠିକ୍ ଲାଗିଲା, ସେ ଜନ୍କୁ ସୁରକ୍ଷିତ ଭାବେ ଆଗକୁ ନେଇଗଲା। ଏ ସବୁ ଦେଖିସାରିଲା ପରେ ସେ ଯୁବକଙ୍କ ମନ ଭିତରୁ ଆପେ ଆପେ ବାହାରି ଆସିଲା ଏହି କଥା। ଡିକ୍ର କାମ ଦେଖି ସେ ଏତେ ପ୍ରଭାବିତ ହେଲେ ଯେ ତାଙ୍କ ପାଇଁ ଡିକ୍ ଆଉ କେବଳ ଗୋଟେ କୁକୁର ହୋଇ ରହିନଥିଲା। ରାସ୍ତା ପାର ହେବା ତ ଗୋଟେ କଥା, କିନ୍ତୁ ଯେତେବେଳେ ସମସ୍ତେ ଏକାଠି ହେଲେ, ସେତେବେଳେ ସେମାନଙ୍କର ସମ୍ପର୍କର ଆହୁରି ଗଭୀର କଥା ସାମ୍ନାକୁ ଆସିଲା। ଯେତେବେଳେ ସେ ଯୁବକ ଜଣକ ଜନ୍କୁ ପଚାରିଲେ ଯେ ଡିକ୍ କ'ଣ ତାଙ୍କର ସବୁ କାମରେ ସାହାଯ୍ୟ କରେ, ଜନ୍ଙ୍କ ଉତ୍ତର ଥିଲା ମାତ୍ର କେଇଟା ଶବ୍ଦର, କିନ୍ତୁ ସେଥିରେ ପୁରା ଦୁନିଆର ଭାବନା ଥିଲା। ତାଙ୍କ ପାଇଁ ଡିକ୍ ଖାଲି ସାହାଯ୍ୟକାରୀ ନଥିଲା, ସେ ଥିଲା ତାଙ୍କ ଜୀବନର ସବୁକିଛି। ଆଉ ଡିକ୍ ଖାଲି ତାଙ୍କୁ ରାସ୍ତା ପାରି କରାଏନି, ସେ ତାଙ୍କୁ ଗୋଟେ ସ୍ୱାଧୀନ ଜୀବନ ଦେଇଛି। ପରିବା ଦୋକାନ ହେଉ କି ଜଳଖିଆ ଦୋକାନ, ଡିକ୍ ହିଁ ତାଙ୍କର ବିଶ୍ୱସ୍ତ ସାଥୀ। ସେମାନେ ଏକାଠି ରୁଟି ଆଉ ବିସ୍କୁଟ ଖାଆନ୍ତି, ଏକାଠି ବୁଲନ୍ତି ଆଉ ପରସ୍ପରର ସାଙ୍ଗରେ ହିଁ ଖୁସିରେ ରୁହନ୍ତି। ତ ଏବେ ପ୍ରଶ୍ନ ଆସୁଛି, ଜନ୍କୁ ଡିକ୍ ମିଳିଲା କେମିତି? ଆଉ ଏଇଠି ଜାଣିବାକୁ ମିଳିଲା ସେ ଦେଶର ଏକ ବହୁତ ସୁନ୍ଦର ବ୍ୟବସ୍ଥା ବିଷୟରେ। ସେଠାରେ ପୋଲିସ ସହ ଜଡ଼ିତ ଏକ ସଂସ୍ଥା ଅଛି, ଯିଏ ଦୃଷ୍ଟିହୀନ ଲୋକଙ୍କୁ ଏମିତି ତାଲିମପ୍ରାପ୍ତ କୁକୁର ଦିଏ, ଯାହା ସେମାନଙ୍କ ଜୀବନ ବଦଳେଇ ଦିଏ। ଜନ୍ ସେ ଯୁବକଙ୍କୁ ଗୋଟେ ଚିଠି ବି ଦେଖେଇଲେ, ଯାହା ସେ ସେହି ତାଲିମ ସଂସ୍ଥାର ନିର୍ଦ୍ଦେଶକଙ୍କଠାରୁ ପାଇଥିଲେ। ଆଉ ସେଥିରେ ଲେଖାଥିବା ଗୋଟେ ଲାଇନ୍ ସତରେ ମନକୁ ଛୁଇଁଗଲା। ସେମାନେ ଖାଲି ଗୋଟେ କୁକୁର ଦେଉନଥିଲେ, ବରଂ ଜଣେ ଅନ୍ତରଙ୍ଗ ବନ୍ଧୁ ଦେବାର ପ୍ରତିଶ୍ରୁତି ଦେଉଥିଲେ। ଏହି ପୁରା ଅନୁଭବ, ଏହି ପୁରା ଘଟଣା ସେ ଭାରତୀୟ ଯୁବକଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଦୃଷ୍ଟି କ'ଣ ଆଉ ସମ୍ପର୍କ କ'ଣ, ଏହାକୁ ନେଇ ସେ ଏକ ନୂଆ କଥା ଶିଖିଲେ। ଗୋଟେ ମୁହୂର୍ତ୍ତ ପାଇଁ ସେ ଯୁବକ ଜଣକ ଭାବିଲେ, ଗୋଟେ ପଟେ ଜନ୍ଙ୍କର କଳା ଚଷମା ପଛରେ ଲୁଚିଥିବା ଆଖି, ଯାହା ଦୁନିଆ ଦେଖିପାରୁନଥିଲା, ଆଉ ଅନ୍ୟପଟେ ଡିକ୍କର ସେ ଚମକୁଥିବା ସତର୍କ ଆଖି, ଯାହା କେବଳ ଦେଖୁନଥିଲା ବରଂ ବାଟ ବି ଦେଖାଉଥିଲା। ଆଉ ଶେଷରେ ମନରେ ଗୋଟିଏ ହିଁ ପ୍ରଶ୍ନ ଆସେ, ଯେତେବେଳେ ଜଣଙ୍କର ଦୃଷ୍ଟି ଅନ୍ୟ ଜଣଙ୍କର ପଥପ୍ରଦର୍ଶକ ହୋଇଯାଏ, ତେବେ ଡିକ୍ର ସେହି ଆଖି କ'ଣ ସତରେ ଜନ୍ଙ୍କ ଆଖି ନୁହେଁ? ଏହା ହିଁ ବୋଧହୁଏ ବନ୍ଧୁତ୍ୱ, ବିଶ୍ୱାସ ଆଉ ସମ୍ପର୍କର ପ୍ରକୃତ ପରିଭାଷା।